Hey everyone, welcome back to my another mini ବ୍ଲଗ୍କୁ। ତ ଆଜି ସକାଳେ ଯେତେବେଳେ ମୁଁ ଉଠେ, ବାହାରେ ପ୍ରବଳ ବର୍ଷା। ଏ ବାତ୍ୟା ଯୋଗୁଁ ବର୍ଷା ଯେତେବେଳେ ନାହିଁ ସେତେବେଳେ ଚାଲି ଆସୁଛି। ମୋତେ ଏତେ ବର୍ଷା ଋତୁ ଭଲ ଲାଗେନି, କାହିଁକିନା ଚାରିଆଡ଼େ ପଚର ପଚର କାଦୁଅ। କିନ୍ତୁ ମୋତେ ବର୍ଷାରେ ବଜିବା ପାଇଁ ବହୁତ ଭଲ ଲାଗେ। ପିଲାବେଳେ ମୋ ଭଉଣୀମାନଙ୍କ ସହିତ ଘର ଲୋକ ଠାରୁ ଲୁଚି ବହୁତ ବର୍ଷାରେ ଭିଜିଛି। ଏବେ ମୋତେ ସେ ପିଲାଦିନ କଥା ମନେ ପଡ଼ିଯାଉଛି। ଆମ ଘର ପାଖ ଜଣେ ଦାଦୁଙ୍କର ଆଜି ନୂଆ ଘର ପ୍ରତିଷ୍ଠା ଥିଲା, ତ ମହୋତ୍ସବ କରିଥିଲେ ଖରାବେଳେ, ତ ଖାଇବା ପାଇଁ ଡାକରା ଆସିଥିଲା। ମୋତେ ମହୋତ୍ସବ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏବେ ବଡ଼ ପିଲା ହେଇଗଲିଣି, ତ ଗାଁରେ ନିମନ୍ତ୍ରଣ ଆସିଲେ ମୁଁ ମହୋତ୍ସବ ଖାଇବା ପାଇଁ ଯାଇପାରେନି। କିନ୍ତୁ ଘର ଭିତରେ କାହାର ଘରେ ମହୋତ୍ସବ ପାଇଁ ନିମନ୍ତ୍ରଣ ଆସିଲେ ମୁଁ ଚାନ୍ସ ମିସ୍ କରେନି। ଆଉ ଆଜି ମେଘ ପାଗକୁ ଏ ମହୋତ୍ସବ ଖାଇବାଟା ପୁରା ଜମି ଯାଇଥିଲା। ବିକାଳେ ଏଠି ମୁଁ ବସି ସାରିଛି ଏ ଫଳଟିକୁ ଖାଇବା ପାଇଁ। ଆମର ତ ଏପଟେ ଏ ଫଳଟିକୁ ବତାପି ବୋଲି କହିଥାଉ। ଆପଣ ସେପଟେ କ'ଣ କହିଥାନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିକା ମିନି ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।